ଆମ ସମସ୍ତଙ୍କର ଚିନ୍ତାଧାରା ଭୁବନେଶ୍ୱରରେ ଘର ତୋଳିଲେ ଲାଇଫ୍ଟା ସିକ୍ୟୁର ହେଇଯିବ, ରହିଲେ ରହିବେ, ନହେଲେ ଭଡ଼ା ଲଗେଇ ଦୁଇ ପଇସା ରୋଜଗାର କରିବେ ଆଉ ଭଲରେ ଶାନ୍ତିରେ ଗୋଟେ ଜୀବନ ବଞ୍ଚିପାରିବେ। କିନ୍ତୁ ଆପଣ ଏମିତି ଲୋକ କ୍ୱଚିତ ଦେଖିଥିବେ ଯେଉଁମାନେ ଭୁବନେଶ୍ୱରରେ ଘର ବିକ୍ରି କରି ଗାଁରେ ମନ୍ଦିର ତୋଳିଛନ୍ତି। ସେମିତି ଜଣେ ବୃଦ୍ଧଙ୍କୁ ଆମ କ୍ୟାମେରା ଟିମ୍ ଭେଟିଛି। ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ଆମର ଏ ଭିଡ଼ିଓଟି। ଆପଣ ଯେଉଁ ବ୍ୟକ୍ତିଙ୍କ କଥା ଶୁଣିଲେ ସେ ହେଉଛନ୍ତି ଏଇ ବ୍ରଜବନ୍ଧୁ ଲେଙ୍କା। ହାତରେ ଶାବଳ ଧରିଥିବା ଏ ମଣିଷଟା ନିଜ ସାରା ଜୀବନର ଶ୍ରମକୁ ଏଇଠି ଲଗାଇ ଦେଇଛନ୍ତି। ଆପଣ ଯେଉଁ ସୁଦୃଶ୍ୟ ମନ୍ଦିର ଦେଖୁଛନ୍ତି, ଫଳନ୍ତି ଆମ୍ବ ନଡ଼ିଆ ଗଛ ଦେଖୁଛନ୍ତି, ଏସବୁ କେବଳ ବ୍ରଜବନ୍ଧୁଙ୍କ ପାଇଁ ହିଁ ସମ୍ଭବ ହୋଇଛି। ନହେଲେ ଦିନ ଥିଲା ଟାଙ୍ଗରା ପାହାଡ଼ ଉପରକୁ କେହି ଆସୁନଥିଲେ। ଆପଣଙ୍କ ସମ୍ମୁଖରେ ଥିବା ଏ ଦୃଶ୍ୟ ଆଠଗଡ଼ ଧୁରୁସିଆ ଗ୍ରାମର। ବୃଦ୍ଧ ବ୍ରଜବନ୍ଧୁଙ୍କ ବୟସ ଏବେ 84 ବର୍ଷ। ବାହାସାହା ହୋଇନାହାନ୍ତି କି ପିଲାପିଲିଙ୍କ ଜଞ୍ଜାଳ ବି ମୁଣ୍ଡରେ ନାହିଁ। ଯୁବକ ଅବସ୍ଥାରେ ଚାକିରି ବାକିରି କରି ଯାହା କମେଇଥିଲେ ସବୁ ଏଇ ମନ୍ଦିର ତୋଳିବାରେ ଖର୍ଚ୍ଚ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱରରେ ଥିବା ବ୍ୟୟବହୁଳ ଘର ବିକି ସେ ଏବେ ଗାଁରେ ଏଇ ମନ୍ଦିର ତୋଳାଇଛନ୍ତି। ସେ ଯାହା ପଇସା ବଳିଥିଲା ଗୋଟେ ଭୁବନେଶ୍ୱର ଖଣ୍ଡେ ଘର କିଣିଥିଲି ତାକୁ ବିକିଦେଲି, ଆଉ ଖଣ୍ଡେ ଜାଗା ବି କିଣିଥିଲି ତାକୁ ବିକିଦେଲି, ସବୁ କରିକି ଏଠି ଲଗେଇଦେଲି। ଆଉ ମାନେ ହେଇଗଲା, ମନ୍ଦିରଟା ଉଠିଗଲା, ଦେଖିଲେ ବି ଖୁସି ଲାଗିଲା। କାରଣ ଆମେ ଭାବିନଥିଲୁ ଆମେ ଗୋଟେ ଲୋକ କିଛି କରିହେବ, ଆମେ ବି ଯାହା ହେଉ ଠାକୁରଙ୍କ ଆଶୀର୍ବାଦ ଥିଲା। ଆପଣ ଏବେ ଯେଉଁ ସୁନ୍ଦର ଜଙ୍ଗଲ ଭଳିକି ଭଳି ଫୁଲ ଗଛ ଦେଖୁଛନ୍ତି, ଦିନେ ସେଠି ଏସବୁ କିଛି ନଥିଲା। ଧୁରୁସିଆ ପାହାଡ଼ ଉପରକୁ ଧୂ ଧୂ ଖରାବେଳେ ଆସିବାକୁ ଭାରି ଡର ମାଡ଼ୁଥିଲା। କିନ୍ତୁ 2000 ମସିହା ପରେ ଏକ ଟାଙ୍ଗରା ପାହାଡ଼ର ସ୍ଥିତି ବଦଳିଲା। ବ୍ରଜବନ୍ଧୁ ସରକାରୀ ଚାକିରିରୁ ଅବସର ନିଅନ୍ତି, ଆଉ ଅବସର ବିନୋଦନ ପାଇଁ ହାତରେ ଧରନ୍ତି କୋଡ଼ି କୋତାଳ। ପରିଶ୍ରମ କରି ଟାଙ୍ଗରା ପାହାଡ଼କୁ ସଜେଇ ଦିଅନ୍ତି ବୃକ୍ଷରାଜିରେ। ମନେ କରନ୍ତି ହନୁମାନ ମନ୍ଦିର ତୋଳିବେ। ପ୍ରଥମେ ଅନେକ ଏହାକୁ ବିରୋଧ କରିଥିଲେ ବି ପରେ ପରେ ତାଙ୍କ ସ୍ୱପ୍ନ ପୂରଣ ହେଲା, ଆଉ ଏ ଟାଙ୍ଗର ପାହାଡ଼ ପାଲଟିଗଲା ଏକ ଦର୍ଶନୀୟ ସ୍ଥାନ। ଚାକିରି ରିଟାୟାରମେଣ୍ଟ କଲା ପରେ 2-3 ବର୍ଷ ଇଆଡ଼େ ସିଆଡ଼େ ବୁଲିଲି। ମହାବାତ୍ୟା ପରେ ବାପା ଏଠି ଘରେ ଥିଲେ, ଆଉ କେବେ ଭାଇମାନେ କେହି ନଥିଲେ, ତେଣୁ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ମୁଣ୍ଡରେ ପଶିଲା ଯେ ସବୁ ଏରିଆରେ ରାମ ମନ୍ଦିର, ମାନେ ରାମ ଭକ୍ତ ସଂଖ୍ୟା ଅଧିକ, ତେଣୁ ପାହାଡ଼ ଉପରେ ଗୋଟେ ହନୁମାନ ମନ୍ଦିର କରିବା। ଏମିତି ହେଇକି ଗୋଟେ ମିସ୍ତ୍ରୀଙ୍କ ସାଥିରେ ଆଲୋଚନା କରି ଏମିତିଆ କରିବା, ସେଇଆକୁ ଏମିତି କରି ତା'ପରେ ଆରମ୍ଭ କରୁ ଆଉ କ'ଣ। ପାହାଡ଼ଟା ଖାଲ ଢିପ ଇଏ ସିଏ ଗଛ ବୃକ୍ଷ କିଛି ନାହିଁ, ସେ 2ଟା ବର ଗଛ କେବଳ ଥିଲା, ଆଉ କିଛିଟି ନଥିଲା। ଆମେ ଏଠି ଆରମ୍ଭ କଲା ପରେ କିଛି ଛୁଆ, ଗାଁ ଛୁଆ, କିଛି ଲୋକଙ୍କୁ, ପିଲାଙ୍କୁ ଧରିକିରି, ପିଲା ବଡ଼ ମଶ ନୁହଁ, ଧରିକିରି ଗଛପଛ ଲଗେଇଲୁ ଆଉ କ'ଣ। 2000 ମସିହାରେ ଆରମ୍ଭ ହୋଇଥିବା ଏହି ମନ୍ଦିର ନିର୍ମାଣ 2006 ମସିହାରେ ଶେଷ ହୁଏ। ପାର୍ଶ୍ୱ ଦେବତା ଭାବେ ଗଣେଶ, ଶିବ, ନବଗ୍ରହ ମନ୍ଦିର ବି ଏଠି ରହିଛି। ପାନ୍ଥଶାଳା ନାଟମଣ୍ଡପ ସାଙ୍ଗକୁ 400 ବିଭିନ୍ନ ପ୍ରକାର ଫୁଲଫଳ ଗଛ ଦର୍ଶକଙ୍କ ମନ ମୋହୁଛି। ଆମ ପିଲାଦିନେ ଆମେ ଦେଖିଛୁ ଏଇଟା ପୁରା ଫୁଲ ଟାଙ୍ଗଡ଼ ହୋଇଥିଲା। ଆମେ ସ୍କୁଲ ପାଠପଢ଼ାରେ ଡିଆଣ୍ଡି କରୁ, ସେ ଆମ ଗାଁର ବ୍ରଜବନ୍ଧୁ ଲେଙ୍କା, ସନ୍ ଅଫ୍ ପଦ୍ମନାଭ ଲେଙ୍କା, ସିଏ ଅନମ୍ୟାରେଡ଼୍ ଲୋକ, ସିଏ ଚାକିରି କରିଥିଲେ ଭୁବନେଶ୍ୱର କଟକ ବିଭିନ୍ନ ଆଡ଼େ ଟେକ୍ନିକାଲ ଲୋକ ଥିଲେ। ତାଙ୍କ ଗୋଟେ ମନ ଭିତରେ ହେଲା, ସିଏ ଗୋଟେ ଠାକୁର ପ୍ରତିଷ୍ଠା କଲେ, ଏଠି ଆସିକି ହନୁମାନ ମନ୍ଦିରଟା ତିଆରି କଲେ, ବହୁତ ଲୋକଙ୍କର ସାହାଯ୍ୟ ସହାନୁଭୂତି କଲେ, ବିଭିନ୍ନ ଲୋକ ବି ଏଠିକି ଆସିଲେ। ସିଏ ଯେତେବେଳେ ଚାକିରିରୁ ଅବସର ଗ୍ରହଣ କଲେ, ମୋ ମନ୍ଦିର ଗୋଟେ ଖରାପ ଚିନ୍ତାଧାରା ପଶିଲା, ବଡ଼ବାପାଙ୍କର ପଇସାପତ୍ର ଭଣଜା ଭାଣିଜି ଝିଆରୀ ପୁତ୍ରରେ ପୁତୁରା ଖାଇବେ, ଆମଠୁ ଭଲରେ ଚଳିବେ, ତାଙ୍କର ପଇସାପତ୍ର ବିନର୍ବୟ ହେଇଯାଉ, ଏଇ ଖରାପ ଚିନ୍ତାଧାରା
କୁ ନେଇକି ଗାଁରେ ଗୋଟେ ମିଟିଂ ଡାକିଲୁ। ଗାଁରେ ମିଟିଂ ଡାକିଲା ପରେ ସେଠି ନିଷ୍ପତ୍ତି ହେଲା ପାହାଡ଼ ଉପରେ ଗୋଟେ ମନ୍ଦିର ତିଆରି କରିବା ପାଇଁ। ସେ ମନ୍ଦିର 2000 ମସିହା ଯେତେବେଳେ ଆରମ୍ଭ ହେଲା, ସେ 2000 ମସିହାଠୁ ଆମେ ଏ ମନ୍ଦିର ସହିତ ଓତପୋତ ଭାବରେ ଜଡ଼ିତ। ଗଛ ପାଖାପାଖି 400ରୁ 500 ଗଛ ରହିଛି। ଏ 500 ଗଛ ଭିତରେ ଔଷଧୀୟ ଗଛ ରହିଛି। ନିଜେ ଅବିବାହିତ ରହି ସରକାରୀ ଚାକିରିରୁ ଅବସର ପରେ ଏଭଳି କାମ ପାଇଁ ସବୁଠୁ ଏବେ ପ୍ରଶଂସାର ସୁଅ ଛୁଟୁଛି ତାଙ୍କୁ। ପ୍ରକୃତିକୁ ଭଲ ପାଉଥିବା ମଣିଷ ଆଜି ବି ଅଛନ୍ତି। ଏ କଥାର ପ୍ରମାଣ ହେଉଛନ୍ତି ନିଜେ ବ୍ରଜବନ୍ଧୁ ଲେଙ୍କା। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।